जानिछो ना बहु आयरन बटका खाइले रक्तहीनता हेबो नाय मा आउ पिला दुहे सुस्थ रहिबो तुमे जे कहुथिलो ना बहु आउ दुर्बल लागुछि मुंड बुलाउछि से सबु हेबो नाय आउ कम ओजन रो छुआ भी जन्म हेबो नाय पिला सुस्थ सबल हेके जन्म हेबो। हाँ जानिछो ना आमर बाबुर बेले मु जेतटा आयरन बटिका खाइबा कथा सेतकी खाइथिली आमर बाबू तो पूरा सुस्थ सबल हेके जन्म हला जेतकी ओजन रो हेबा कथा सेतकी ओजन रो मध्य जन्म हेथिला। हाँ प्रसव बेले एते कष्ट भी हेइ नै थिला। हाँ ताने मु भी एथर आयरन बटिका खाइबी। आयरन बटिका नेबा समय रे କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ? ଗର୍ଭବତୀ ହେବାର ଚତୁର୍ଥ ମାସ ପରଠାରୁ ପ୍ରସବ ପର୍ଯ୍ୟନ୍ତ ଆଇରନ୍ ବଟିକା ଖାଇବା ଉଚିତ। ଦୈନିକ ଗୋଟିଏ ବଟିକା ହିସାବରେ 180ଟା ବଟିକା ଖାଇବା ଉଚିତ। କରୋନା ମହାମାରୀର ଏହି ସମୟରେ ଆମେ ନିଶ୍ଚିତ ହେବା ଯେ କୌଣସି ମେଡିସିନ୍ ବା ଆଇରନ୍ ବଟିକା ଖାଇବା ପୂର୍ବରୁ ନିଜ ହାତ ଠିକ୍ ଭାବରେ ସଫା ପାଣି ଓ ସାବୁନରେ କମ୍ ସେ କମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା, ଘରେ ସଦାସର୍ବଦା ସ୍ୱଚ୍ଛତା ରଖିବା ଏବଂ ଖାଇବା ବାସନକୁ ବି ଭଲ ଭାବରେ ସଫା ରଖିବା, ପିଇବା ପାଇଁ ସଫା ଓ ଢଙ୍କା ହୋଇଥିବା ପାଣିକୁ ହିଁ ପିଇବା। ଯଦି କୌଣସି ଜରୁରୀ କାମ ପାଇଁ ବାହାରକୁ ଯିବାକୁ ପଡ଼େ ବା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାକୁ ପଡ଼େ ତେବେ ମାସ୍କ ନିହାତି ଆବଶ୍ୟକ। ଭାରତ ସରକାର ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କ ନିର୍ଦ୍ଦେଶ ଏହା ଯେ ଆଇରନ୍ ବଟିକା ଭଳି ଆବଶ୍ୟକ ଔଷଧ ପ୍ରତ୍ୟେକ ଘରେ ପହଞ୍ଚିବ, ସେଥିପାଇଁ ଆପଣ ଆଶା ବା ANM ଦିଦିଙ୍କ ସହ ସମ୍ପର୍କ ରଖନ୍ତୁ। ଏହା ବ୍ୟତୀତ କାଶିବା ଓ ଛିଙ୍କିବା ସମୟରେ ଆମେ ରୁମାଲ, କୋହଣୀ ବା ମାସ୍କର ବ୍ୟବହାର କରିବା। ନିଜର ଆଖି, ନାକ, ପାଟିକୁ ଛୁଇଁବା ଉଚିତ ନୁହେଁ। ଏଠି ସେଠି ବା ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉଚିତ ନୁହେଁ ଏବଂ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ଅତି କମ୍ରେ 2 ମିଟର ରଖିବା ଦରକାର। ସାବଧାନତା ଏବଂ ସଂଯମତାକୁ ଆପଣାଇବା, ଆସ ମିଳିମିଶି କରୋନାକୁ ହରାଇବା।